ମା ତେଣୁ ଆମେ ପଢ଼ିବା ଦିବ୍ୟ ସମାଚାର ଆମେ ପଢ଼ିବା ଦିବ୍ୟ ସମାଚାର ମା ଓ ଶ୍ରୀନନ୍ଦଙ୍କ ସହିତ ଘଟିଥିବା ଦୁଇଶହ ସତଚାଳିଶ ସାତୀୟ କାହାଣୀ ମୂଳ ରଚନା ହେଉଛି ଶ୍ୟାମକୁମାରୀଙ୍କର ଏବଂ ଅନୁବାଦ କରିଛନ୍ତି ବା ରୂପାନ୍ତର କରିଛନ୍ତି ଓଡ଼ିଆ ରୂପାନ୍ତର ଧ୍ରୁବଚରଣ ହୋତା ତାଙ୍କର ଯତ୍ନ ଏଚ୍ ଗୋଟିଏ ହାତ ବନ୍ଧା ଘଡ଼ି ନିଜର ଝିଅଟି ପାଇଁ ଆଣିଯାଆନ୍ତି ଏଚ୍ ଗୋଟିଏ ହାତବନ୍ଧା ଘଡ଼ି ନିଜର ଝିଅଟି ପାଇଁ ଆଣିଥାନ୍ତି ସେ ଯାଇ ଶ୍ରୀମାଙ୍କୁ ପ୍ରାର୍ଥନା କଲେ ସେଇ ଘଡ଼ିଟିକୁ ମା ନିଜ ହସ୍ତରେ ତାଙ୍କ ଝିଅକୁ ପ୍ରଦାନ କରିବେ ଯେତେବେଳେ ଝିଅଟି ଶ୍ରୀମାଙ୍କ ଦର୍ଶନକୁ ଆସିଲା ମା ପ୍ରଥମେ ଘଡ଼ିଟିକୁ ବାହାର କରି ସେଥିରେ ଚାବି ଦେଲେ ଓ ସମୟ ଠିକ କରିସାରିବା ପରେ ଯାଇ ତାଙ୍କୁ ତାହା ପ୍ରଦାନ କରିଥିଲେ ସାଧାରଣତଃ ଯଦି ଆମକୁ କିଏ ଦେଇଥାନ୍ତେ କାହାକୁ ଦେବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତେ ଯେଉଁମାନେ ପ୍ରାୟତଃ ଅନେକ ଲୋକ ଆଶା କରନ୍ତି जी माँ पाखु हों श्रीजन पाखर हूँ कई जति साधु महान साधु बा बड़ साधु किए अंबा कौनसी जहाँ कुदर्श ग्रहण कैंपुर गोटे जिनस ग्रहण करने समस्त गोटे उत्कंठा था आग्रह एवं बेले बेले किए दियं प्रदान करती अने मान कि माँ को ने कि खाली सेम से घड़ी ଟାଇମ୍ ଠିକ କଲେ ଚାବି ଦେଲେ ଚାବି ଦିଆ ଘଡ଼ି ସେତେବେଳେ ହେଉଥିଲା ତେଣୁ କେମିତି ଘଡ଼ିଟିର ଯତ୍ନ ବି ସେ ନିଅନ୍ତି ଏଥିରୁ ଆମେ ସେଇଟା ହିଁ ଦେଖୁଛନ୍ତି ମାନେ ଆଉ ଗୋଟେ ଅଛି ବିଷୟ ଘେରାଉ ଟି ଆସି ଆଶ୍ରମରେ ରୁହନ୍ତି ତାଙ୍କର ରହିବା ପାଇଁ ଯେଉଁ ଭଡ଼ା ଘର ଦିଆଯାଇଥିଲା ସେଥିରେ ଗୃହକର୍ତ୍ତା ମଧ୍ୟ ରହୁଥିଲେ ତାଙ୍କୁ ଗୃହକର୍ତ୍ତାଙ୍କ ସହିତ ତଳତାଲାରେ ଥିବା ଗୋଟିଏ ଗାଧୁଆ ଘର ଓ ପାଇଖାନା ବ୍ୟବହାର କରିବାକୁ ପଡ଼ୁଥାଏ ତାମାନେ କମନ ବାଥରୁମ୍ ଦିନେ ଟି ରାତି ଅଧରେ ତଳକୁ ଓହ୍ଲାଇ ପାଇଖାନାକୁ ଯିବା ପୂର୍ବରୁ ଦେଖନ୍ତି ତାଙ୍କ ଗୃହକର୍ତ୍ତା ସେଠାକୁ ତାଙ୍କ ଗୃହକର୍ତ୍ତା ସେଠାରୁ ଠିକ ଫେରୁଛନ୍ତି ସେ ଖୁବ୍ ଜୋରରେ ମଦ୍ୟପାନ କରି ମାତାଲ ପରି ଦିଶୁଛନ୍ତି ଏଲ୍ ସହସା ଦୌଡ଼ି ଉପର ତାଲାସା ତାଙ୍କର କକ୍ଷକୁ ଫେରିଆସିଲେ ସେ ବ୍ୟସ୍ତ ହୋଇ ଚିନ୍ତା କଲେ ଯଦି ମା ମୋତେ ନିଶ୍ଚିତ ଭାବରେ ଭଲ ପାଉଥାନ୍ତେ ତେବେ କେବେ ହେଲେ ଏପରି ଘର ଆଦୌ ଦେଇ ନଥାନ୍ତେ ସେ ଆଉ ଆଶ୍ରମରେ ନ ରହି ତାଙ୍କ ପରିବାରକୁ ଫେରିଯିବା ପାଇଁ ସ୍ଥିର କରିନେଲେ ତାର ପରଦିନ ଯାଇ ଶ୍ରୀମାଙ୍କ ସମ୍ମୁଖରେ ସବୁ କଥା ସେ ବର୍ଣ୍ଣନା ପୂର୍ବକ ପ୍ରକାଶ କଲେ ଓ ଘରକୁ ଫେରିଯିବାର ତାଙ୍କର ନିଜ ସିଦ୍ଧାନ୍ତ ମଧ୍ୟ ମାଙ୍କୁ ଶୁଣାଇବାକୁ ଭୁଲିଲେ ନାହିଁ ଗୋଟିଏ ଆଖି ପିଛୁଳାକେ ଶ୍ରୀମା ତାଙ୍କୁ ଉପଦେଶ ଦେଲେ ତୁମେ ଶୀଘ୍ର ଯାଇ ଅମୃତାଙ୍କ ଅଫିସ ଆଗରେ ଘେରାଉ କର ସେତେବେଳେ ଅମୃତା ଘର ଦ୍ୱାରା ବୁଝାସୁଝା ଦାୟିତ୍ୱରେ ଥାନ୍ତି ଟି ପ୍ରାତଃ ଭୋଜନ ଶେଷ କରି ଆସି ଅମୃତାଙ୍କ ଅଫିସ ଦ୍ଵାର ସମ୍ମୁଖରେ ଘେରାଉ କରି ବସି ରହିଲେ ତାଙ୍କୁ ବାହାରକୁ ଆସିବାକୁ ଛାଡ଼ିଲେ ନାହିଁ ଗାଧୁଆ ପ୍ରହରରେ ଶୀଘ୍ର ଯାଇ ଭୋଜନ ସମାପ୍ତ କରି ପୁନଶ୍ଚ ସେ ଆସି ଅମୃତାଙ୍କ ଦ୍ୱାର ଆଗରେ ବସି ରହି ତାଙ୍କୁ ପୁଣି ଘେରାଉ କଲେ

ଅମୃତା ତାଙ୍କୁ ଅନ୍ୟ ଗୋଟେ ଘରକୁ ନେଇ ଆସିଲେ ତେଣୁ କହିଲେ ମୁଁ ତମକୁ ମାନେ ତାଙ୍କ କହିବା କଥା ମୁଁ ଆଉ କଣ କହିବି ତାଙ୍କୁ ଦିବ୍ୟ ଜନନ ଆଦେଶ ଦେଇଛନ୍ତି ତାଙ୍କୁ ତେଣୁ ସେ ଘେରାଉ କରି ବସନ୍ତୁ ଆଉ ଦାୟିତ୍ୱ ତ ମୋର ମୁଁ କରିବି ଆଉ ତେଣୁ ତାଙ୍କୁ ଆଉ ଗୋଟେ ଘର ଦାୟିତ୍ୱ ଦେଲେ ତାଙ୍କ ବନ୍ଦୀ ଯିଏ ତାଙ୍କର ଉଣେଇଶ ତମ ଜନ୍ମଦିନରେ ଆଶ୍ରମ ଆସିଲେ ସେ ଶ୍ରୀମାଙ୍କର ପ୍ରାତଃ ବାଲକୋନି ଦର୍ଶନରେ ଅପୂର୍ବ ସୁଯୋଗ ଲାଭ କରିଥିଲେ ତାମାନେ ଉଣେଇଶ ବର୍ଷ ବୟସରେ ସେ ଆସିଛନ୍ତି ଏହାପରେ ସେ ନିଜର ଜନ୍ମଦିନ ଦର୍ଶନ ପାଇଁ ଗଲେ ଶ୍ରୀମା ସତୟ ବା ତାଙ୍କର ପ୍ରେମ ସେଇ ଲୋକଟି ଉପରେ ଅଜାଡ଼ି ଦେଇଥିଲେ ଯେଉଁ ଯେତେବେଳେ ଦର୍ଶନଟିଏ ଯେଉଁ ଥିଲା ପବ୍ଲିକରେ ଲୋକମାନେ ସବୁ ସମସ୍ତଙ୍କୁ ମା ଓ ଶ୍ରୀ ଦର୍ଶନ ଦେଉଥିଲେ ଆକ୍ଚୁଆଲି କ'ଣ ହେଲା କି ଯେତେବେଳେ ଆଶ୍ରମ আনুষ্ঠানিকভাবে আরম্ভ হল উনিশশো ছবিশ মশা নভেম্বর চবিশে তা পর শ্রীরবিন্দ আউ বেশি বাহারক আসলে না সাধনার সে লিপ্ত রহলে ঘর ভিতরে রহিলে ধীরে ধীরে যেহেতু যে আশ্রম সব লে সে শ্রীরবন্দর দর্শন পাইলে না দেখাবি পাইলে না তেমন সে প্রার্থনা কলে যে শ্রীরণ দেখ দর্শন কর ତେଣୁ ଉଣେଇଶହ ଛବିଶ ମସିହା ନଭେମ୍ବର ଚବିଶରେ ପ୍ରଥମ ଦର୍ଶନ ହେଇଥିଲା କାହିଁକିନା ସେଇଦିନ ଅଧିମାନସ ଶକ୍ତି ଆମେ ଯେଉଁଟା କହୁଛନ୍ତି ଶ୍ରୀକୃଷ୍ଣଙ୍କ ଚେତନା ସେତେବେଳେ ପୃଥିବୀ ପୃଷ୍ଠର ବାତାବରଣ ଭିତରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହେଇଥିଲା ସେଇଦିନଟା ଏକ ଦର୍ଶନ ଡେ ବୋଲି ବିବେଚନା କରାଯାଏ ତା ପରଠାରୁ ମାଆଙ୍କ ଜନ୍ମଦିନ ଶ୍ରୀମନ୍ଦୁଙ୍କ ଜନ୍ମଦିନ ଆଉ ନଭେମ୍ବର ଚବିଶ ଏ ତିନୋଟି ଦିନରେ ମା ଆଉ ଶ୍ରୀବେନ୍ଦ ଉଭୟ ଦର୍ଶନ ଦିଅନ୍ତି ତାପରେ ପୁଣି ଆଉ ଗୋଟିଏ ଦର୍ଶନଟିଏ ଆରମ୍ଭ ହୋଇଗଲା ସେଇଟା ହେଉଛି ଏପ୍ରିଲ ଚବିଶରେ ଉଣେଇଶହ ଅଣଚାଳିଶ ମସିହା ଏପ୍ରିଲ ଚବିଶରେ ଆଉ ଗୋଟେ ଦର୍ଶନଟି ଆରମ୍ଭ ହେଲା ଚାରିଟା ଦର୍ଶନରେ ମାଆ ଓ ଶିବବେନ୍ଦ ଉଭୟ ଦର୍ଶନ ଦେଉଥିଲେ ତାପରେ ଉଣେଇଶହ ପଚାଶ ମସିହା ପରେ ମା ଯେତେବେଳେ ପ୍ରଭୁ ଆଉ ନଥିଲେ ସେତେବେଳେ ମା ଯେଉଁ ଦର୍ଶନ ଦିଅନ୍ତି साधारणत बहुत लोक लोकसङ्ग्या बहुत बढी त बाल्लकन आसे अन्य मात्र तियाँ बाल्कन आसिक दर्शन दिन बाल्कनीको आसि जो दर्शन दे जो म जन्मदिन थाए कम्बा स्पेसल चाहन् मा साक्षात्रोध गरिदि समय थाए त अनुमति दिइहता मात्र दर्शन ମାନେ ସୁଯୋଗ ନିଅନ୍ତି ଯାଇକି ମାଆଙ୍କୁ ଦର୍ଶନ କରନ୍ତି ତାଙ୍କ ରୁମ୍ରେ ତେଣୁ ଇଏ ଯୋଉ ତାଙ୍କର ଉଣେଇଶ ବର୍ଷ ତାଙ୍କୁ ଯେତେବେଳେ ହେଇଛି ସେତେବେଳେ ସେ ଆଶ୍ରମ ଆସିଛନ୍ତି ଏବଂ ବାଲକଣି ଦର୍ଶନ କରିଛନ୍ତି ଏବଂ ତାପରେ ତାଙ୍କର ଯୋଉ ଦିନ ଜନ୍ମଦିନ ସେଇଦିନ ସେ ରୁମ୍କୁ ଯାଇ ଦର୍ଶନ ପାଇଁ ସୁଯୋଗ ପାଇଛନ୍ତି ଏହାର କିଛି ଦିନ ପରେ ଏନ୍ଙ୍କ ହାତରେ ଗୋଟେ ସୁନା ମୁଦି ଶ୍ରୀ ମାଙ୍କ ସ୍ପର୍ଶ ନିମନ୍ତେ ସେ ପ୍ରେରଣ କରିଥିଲେ ଏନ୍ ପ୍ରତ୍ୟେକ ଦିନ ଶ୍ରୀମାଙ୍କ ନିକଟକୁ ଯାଆନ୍ତି ଏଇ ମୁଦ୍ରିକାଟି ଜି ଆଶ୍ରମର ଶ୍ରୀମାଙ୍କ ଜୁଏଲାରୀରୁ କ୍ରୟ କରିଥିଲେ ସେହି ସମୟରେ ଆଶ୍ରମର ଖର୍ଚ୍ଚପତ୍ର ତୁଲାଇବା ପାଇଁ ଶ୍ରୀମାଙ୍କର ଜୁଏଲାରୀ ବିକ୍ରୟ କରାଯାଉଥାଏ ସ୍ୱତଃସ୍ଫତ ଭାବରେ ଏନ୍ ଶ୍ରୀମାଙ୍କ ନିକଟକୁ ଯିବା ସମୟରେ ଜିଙ୍କୁ ତାଙ୍କ ସଙ୍ଗରେ ଶ୍ରୀମାଙ୍କର ଛାତ ଉପରକୁ ଯିବା ପାଇଁ ଡାକିଲେ ସେ କହିଲେ ଚାଲ ଚମ୍ପଲାଲଙ୍କୁ ଅନୁରୋଧ କରିବା ଯଦି ଶ୍ରୀମାଙ୍କର ଅନୁମତି ଆଣି ସେ ତୁମକୁ ଆଉ ଗୋଟିଏ ଦର୍ଶନର ସୁଯୋଗ ଦେଇପାରନ୍ତି ତାଙ୍କର କି ଭାଗ୍ୟ ମା ଅନୁମତି ଦେଇଥିଲେ ଯି ଯାଇ ଶ୍ରୀମାଙ୍କ ସମ୍ମୁଖରେ ଦର୍ଶନ ନିମନ୍ତେ ଦଣ୍ଡାୟମାନ ଓ ଆତ୍ମବିର୍ଭର ଏନ୍ ତାଙ୍କୁ ପଚାରିଲେ ମା ମୋଦିଟିକୁ ତାଙ୍କ ଆଙ୍ଗୁଠିରେ ପିନ୍ଧେଇ ଦେବା ସେ ଚାହାନ୍ତି କି ଦେଖ କି ସୌଭାଗ୍ୟ ସେ ଚାହୁଁଥିଲେ କେବଳ ମା ତାଙ୍କୁ ଟିକେ ଟଚ କରିବେ ବୋଲି କିନ୍ତୁ ମା ତାଙ୍କ ହାତରେ ଆଙ୍ଗୁଠିଟା ପିନ୍ଧେଇ ଦେବେ ବୋଲି ମା ସେ କହୁଛନ୍ତି ପଚାରୁଛନ୍ତି ତାଙ୍କୁ ଯେ ମା ତାଙ୍କ ଆଙ୍ଗୁଠିରେ ପିନ୍ଧାଇ ଦେବା ସେ ଚାହାନ୍ତି କିନ୍ତୁ ହା ବିଚାରଟା ଏପରି ଆତ୍ମବଳା ହୋଇଯାଇଥିଲେ ଯେ ତାହା ତାଙ୍କୁ ଶୁଭିଲା ନାହିଁ ମାନେ ସେ ପୁରା ଆତ୍ମ ବ୍ୟବହାର ହେଇଯାଇଥାନ୍ତି ଏପରି ଅବସ୍ଥାରେ ଶ୍ରୀମା ଟିକେ ହସିଦେଲେ ଓ ଜିଙ୍କୁ ନିକଟକୁ ଡାକି ମୁଦିଟିକୁ ତାଙ୍କର କେଉଁ ଆଙ୍ଗୁଠିରେ ପିନ୍ଧାଇଦେବେ ବୋଲି ପଚାରିଲେ ବାଉଳାରେ ଜି ତାଙ୍କର ମଝି ଆଙ୍ଗୁଠିଟି ଦେଖାଇ ଦେଲେ ମା ମଝି ଆଙ୍ଗୁଠିରେ ମୁଦିଟି ପିନ୍ଧାଇ ଦିଅନ୍ତେ ତାହା ଆଙ୍ଗୁଠିର ପ୍ରଥମ ଗଣ୍ଠି ଡେଇଁଲା ନାହିଁ ମା ମୁଦିଟିକୁ ଟିକେ ଜୋରରେ ଠେଲି ଦେଇ ଖୁବ୍ ଜୋରରେ ହସିବାକୁ ଲାଗିଥିଲେ ସେଇଦିନ ଅପରାହ୍ନରେ ଏନ୍ଙ୍କର ପୁଅ ଓ ଝିଅ ମାଆଙ୍କର ଦର୍ଶନ ନିମନ୍ତେ ଯାଉଥାନ୍ତି ସେମାନଙ୍କର କୌଣସି ଗୋଟିଏ ପ୍ରୋଜେକ୍ଟ ସମ୍ବନ୍ଧରେ ସେ ମାଙ୍କ ସହିତ ଆଲୋଚନା କରିବାର ଥାଏ ସେମାନେ ମଧ୍ୟ ବାପାଙ୍କୁ ସେମାନଙ୍କ ସାଙ୍ଗରେ ଦର୍ଶନକୁ ଯିବା ପାଇଁ ନିମନ୍ତ୍ରଣ ଜଣାଇଲେ ପିଲାମାନଙ୍କ ପାଖ ପାଇଁ ମାଆଙ୍କ ପାଖକୁ ପ୍ରାୟ ସମୟରେ ଖୋଲା ଥିଲା ପିଲାମାନେ ଯେକୌଣସି ସମୟରେ ମାଆଙ୍କ ପାଖକୁ ପଳେଇ ଯାଉଥିଲେ କିନ୍ତୁ ବଡ଼ମାନଙ୍କୁ ସମୟ ନେଇକି ଯିବାକୁ ପଡ଼ୁଛି ଚମ୍ପକଲାଲ ପୁନଶ୍ଚ ଜିଙ୍କୁ ଦେଖିବା କ୍ଷଣି ରାଗି ଯାଇ କହିଲେ ସେ ସକାଳେ ମାଙ୍କୁ ଦର୍ଶନ କରିଥିଲେ ଚମ୍ପକଲାଲଙ୍କ ରାଗରୁ ବର୍ତ୍ତି ଯିବା ପାଇଁ ସେ ଖୁବ୍ ଶୀଘ୍ର ଫେରିଆସିବାକୁ ଲାଗିଲେ ଠିକ ସେଇ ସମୟରେ ଚମ୍ପକ ପୁଣି ଥରେ ତାଙ୍କୁ ଡାକିଲେ କାରଣ ମାଆ କହିଲେ ଜିଙ୍କୁ ଆଉଥରେ ଆସିବାକୁ ଦିଅ ଏଇ ସବୁ କାହାଣୀ ବର୍ଣ୍ଣନା କରୁଥିବା ସମୟରେ ଜିଙ୍କ ଆଖିରେ ଲୁହ ଆସିଯାଉଥାଏ ସେ ବାରମ୍ବାର ଶ୍ରୀମାଙ୍କ ପ୍ରଦତ୍ତ ମୁଦି ଯାହାକୁ ସେ ପରେ ତାଙ୍କର ଚତୁର୍ଥ ଆଙ୍ଗୁଠିରେ ପିନ୍ଧିଥାନ୍ତି ତାହାକୁ ବାରମ୍ବାର ଚୁମ୍ବନ ଦେଉଥାନ୍ତି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସେ ମୁଦିଟିକୁ ସେ କେବେ ହେଲେ ଆଙ୍ଗୁଠିରୁ କାଢିନା କାଢନ୍ତି ନାହିଁ ମା ଦଣ୍ଡ ପରିବର୍ତ୍ତେ ପଦୋନ୍ନତି ସରକାରୀ ଗୋଳାବର୍ଦ୍ଦ କାରଖାନାରେ କାମ କରନ୍ତି ସେ ତାଙ୍କର ସାଙ୍ଗମାନଙ୍କ ଠାରୁ ଶ୍ରୀମା ଶ୍ରୀଙ୍କ ସମ୍ବନ୍ଧରେ ଶୁଣିଲା ପରେ ଆଶ୍ରମକୁ ଆସିବା ପାଇଁ ଗୋଟିଏ ଗଭୀର ଆକର୍ଷଣ ଅନୁଭବ କରନ୍ତି ତାଙ୍କର କପାଳକୁ ଠିକ୍ ସେହି ସମୟରେ ଦ୍ୱିତୀୟ ବିଶ୍ୱ ମହାଯୁଦ୍ଧ ଆରମ୍ଭ ହୋଇଗଲା ଓ ଯେଉଁମାନେ ସରକାରୀ ଗୋଳାବର୍ଦ୍ଦ କାରଖାନାରେ କାର୍ଯ୍ୟରତ ଥିଲେ ସେମାନଙ୍କୁ ଆଉ ଛୁଟି ମିଳିଲା ନାହିଁ ଫଳରେ ତାଙ୍କର ଆଶ୍ରମ ଆସିବା ଆହୁରି ତାଙ୍କର ଆଶ୍ରମ ଆସିବା ଆଗ୍ରହ ଆହୁରି ବଢ଼ିଗଲା କାହିଁକିନା ଯେତେବେଳେ ବନ୍ଦ କରାଯାଏ ଗୋଟେ ଲୋକକୁ ବା ଗୋଟେ ପିଲାକୁ ଦେଖିବେ ସେ କାମଟିକୁ ସେ ଜିଦ୍ଦିରେ କରନ୍ତିନି ତେଣୁ ଆଙ୍କର ଯେତେବେଳେ ଛୁଟି ବନ୍ଦ ହେଇଗଲା ଛୁଟି ମିଳିଲା ନାହିଁ ତେଣୁ ତାଙ୍କର ଯିବା ପାଇଁ ଆଗ୍ରହ ଆହୁରି ଅଧିକ ବଢ଼ିଗଲା ଥରେ ଦୁଇ ଦିନ ପାଇଁ ସର୍ବସାଧାରଣ ଛୁଟି ଥାଏ ସିଏ ଭାବିଲେ ଏହି ଦୁଇ ଦିନ ଛୁଟିକୁ ଲଗାଇ ଆଉ ଅଧିକା ପାଞ୍ଚ ଦିନ ହେଲେ ସେ ଆଶ୍ରମ ଯାଇ ଫେରି ଆସିବେ ଓ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କ୍ଷମା ମାଗି ନେବେ ଡି ସତକୁ ସତ ଆଶ୍ରମ ଆସିଲେ ଶ୍ରୀ ମାଙ୍କୁ ଦର୍ଶନ କରିବା ମାତ୍ରେ ସେ ସବୁଦିନ ପାଇଁ ବନ୍ଦୀ ହୋଇଗଲେ ସେ ନଭେମ୍ବର ଚବିଶ ଦର୍ଶନ ଶେଷ ହେବା ପରେ ଶ୍ରୀଙ୍କୁ ଦର୍ଶନ କରି ଫେରିଯିବେ କିନ୍ତୁ ଯୁଦ୍ଧ ସମୟରେ ଯୁଦ୍ଧ ବିଭାଗରେ ଚାକିରି କରି ଛୁଟି ଦରଖାସ୍ତ ନ ଦେଇ କାର୍ଯ୍ୟରେ ଅନୁପସ୍ଥିତ ଅର୍ଥ ଏକ ମୃତ୍ୟୁଦଣ୍ଡ ଅପରାଧ ସଙ୍ଗେ ସମାନ କାହିଁକିନା ସେତେବେଳେ ସେମାନେ ଓଲଟା ହେଇଯାଏ ତାମାନେ ତୁମେ କାହାର ସ୍ପାଇକ୍ କରିବାକୁ ଯାଇଥିଲ କିମ୍ବା ଆଉ କାହା ସହିତ ମିଶିଥିଲ ଏମିତି ବି ହେଇପାରେ ତାପରେ ଦ୍ୱିତୀୟ କଥା ହେଲା ସେ ସମୟରେ ତୁମର ଆବଶ୍ୟକ ଛୁଟି ସମୟରେ ଯେଉଁ ଛୁଟି ସମୟକୁ ଯୁଦ୍ଧ ସମୟରେ ପ୍ରାୟତଃ ଦେଖିବେ ଆମର ବି ଜେନେରାଲି ସମସ୍ତଙ୍କର ଛୁଟି କ୍ୟାନସେଲ୍ ହେଇଯାଏ ଯେଉଁମାନେ ସେଇଥିରେ ଥିବେ ତ ନିଶ୍ଚୟ କ୍ୟାନସେଲ୍ ହେଇଯିବ ଶ୍ରୀମାଙ୍କ ଠାରୁ ତାଙ୍କ ପରାମର୍ଶ ଆସିଲା ନଭେମ୍ବର ଚବିଶ ଦର୍ଶନ ଶେଷ ପର୍ଯ୍ୟନ୍ତ ଆଶ୍ରମ ରହିବା ପାଇଁ ଦେଖ ହଁ ସେ ତା ପୂର୍ବରୁ ଗୋଟେ ଚିଠି ଲେଖି ମାଆଙ୍କୁ ନିକଟକୁ ଗୋଟେ ପତ୍ର ଲେଖିଥିଲେ ସବୁ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି କିଛି ସ୍ଥିର ମୁଁ କରିପାରୁନାହିଁ ମାଆଙ୍କର ପରାମର୍ଶ ଭିକ୍ଷା କରୁଛି ଶ୍ରୀମାଙ୍କ ଠାରୁ ତାଙ୍କୁ ପରାମର୍ଶ ଆସିଲା ନଭେମ୍ବର ଚବିଶ ଦର୍ଶନ ଶେଷ ପର୍ଯ୍ୟନ୍ତ ଆଶ୍ରମ ରହିବା ପାଇଁ ସହସା ଡି ତାଙ୍କ ଘରକୁ ଗୋଟିଏ ଚିଠି ଲେଖି ସବୁ କଥା ଜଣାଇ ଦେଲେ ଓ ପରିଷ୍କାର ଭାବରେ ଲେଖି ପଚାରିଲେ ଯଦି ତାଙ୍କ କାରଖାନାରୁ କୌଣସି ଜରୁରୀ ଚିଠି ଆସିଥାଏ ତେବେ ତାଙ୍କୁ ତାର ବାର୍ତ୍ତା ଦ୍ଵାରା ତାହା ଜଣାଇବେ ମାନେ ଟେଲିଗ୍ରାମରେ ଦର୍ଶନ ଶେଷ କରି ସେ ନଭେମ୍ବର ଛବିଶ ତାରିଖରେ ଫେରିବେ ସେ ଫେରି ତାଙ୍କ କାମରେ ଯୋଗ ଦେଲେ ତାଙ୍କର ଉପର ହାକିମ ଯିଏକି ଜଣେ ଇଂଲିଶ ବସ୍ ସେ ରାଗରେ ଲାଲ ଆଖି କରି ଗର୍ଜି ପଚାରିଲେ ଏତେ ଦିନ ପର୍ଯ୍ୟନ୍ତ ତମେ କେଉଁଠି ଥିଲି ବିନୀତ ଭାବରେ ତାଙ୍କର ଏଇ ତ୍ରୁଟି ମାର୍ଜନା କରିବା ପାଇଁ ଅନୁରୋଧ କଲେ তাঁর অফিসর গাড়িদে তাহলে তুমি এতদিন অনুপস্থিত রা উচিত হয়ে না অফিসর তাহলে অতীতরে তোমার ভালো কামায় তুমি প্রমোশন মিছি শীঘ্র যাই সেই নূানরে উপস্থান দিও তা অলরেডি পাই দণ্ড কম মিল অলরেডি তা প্রমোশন মিছি এবং সে কৌঁচি অতীতরে তোমার ভালো কামায় প্রমোশন মিলছে তুমি যাও যে মৃত্যুদণ্ড মিল কথা অপরাধ মৃত্যুদণ্ড ভালো অপরাধ কিন্তু সে ପ୍ରମୋସନ ମିଳିଛି ଭଗବତ କୃପା ଆଉ ଗୋଟେ ବିଷୟ ପ୍ରସ୍ପରିଟି ଶାଢୀ ମାଡ୍ରାସ ମହିଳା ମହାବିଦ୍ୟାଳୟ ସ୍ଥଳେ ଯୁବତୀ ଛାତ୍ରୀ ପ୍ରଥମ ଥର ପାଇଁ ଆଶ୍ରମ ଦର୍ଶନରେ ଆସିଥାନ୍ତି ଅଗଷ୍ଟ ଦର୍ଶନରେ ଠିକ ପୂର୍ବ ଦିନ ଅର୍ଥାତ୍ ଚଉଦ ତାରିଖ ରବିବାର ପଡିଥାଏ ସେମାନେ ଆଶ୍ରମର ପ୍ରଧାନ ଫାଟକ ନିକଟରେ ଅପେକ୍ଷାରତ ଥିଲେ ଦେଖିଲେ ଗୋଟେ ବଡ଼ ଲାଇନରେ ଜଣଙ୍କ ପରେ ଜଣେ ଆଶ୍ରମର ସ୍ଥାୟୀ ସେବକ ସେବିକା ଉପରତାଲାକୁ ଯାଉଛନ୍ତି ସେମାନଙ୍କ ମଧ୍ୟରୁ କେହି ଜଣେ ସେମାନଙ୍କୁ କହିଥିଲେ ଲାଇନ୍ରେ ସେମାନେ ମଧ୍ୟ ଉପରକୁ ଯାଇପାରନ୍ତି ଲୋକମାନେ କେଉଁଠାକୁ ଯାଉଛନ୍ତି କଣ ପାଇଁ ଯାଉଛନ୍ତି କିଛି ନ ଜାଣି ମଧ୍ୟ ସେମାନେ ଲାଇନରେ ଉପରକୁ ଚାଲିଲେ ସେମାନେ ଲାଇନ୍ରେ ପଛେ ପଛେ ଯାଇ ଗୋଟେ କକ୍ଷ ନିକଟରେ ପହଞ୍ଚନ୍ତେ ଦେଖନ୍ତି ସ୍ଵୟଂ ଶ୍ରୀ ମା ସେମାନଙ୍କୁ ଗୋଟେ ଗୋଟେ ଶାଢ଼ୀ ଆଶୀବାଦ ଉପହାର ପ୍ରଦାନ କରିଥିଲେ ଛାତ୍ରୀଗଣ ଖୁବ୍ ଖୁସି ହୋଇ ତଳକୁ ଓହ୍ଲାଇ ଆସିଲେ ସେମାନଙ୍କର ପଥ ପ୍ରଦର୍ଶକ ଗାଇଡ଼ କିଛି ସମୟ ପରେ ଆସି ଦେଖନ୍ତି ସମସ୍ତେ ଖଣ୍ଡେ ଖଣ୍ଡେ ଶାଢ଼ୀ ଧରି ଠିଆ ହୋଇଛନ୍ତି ସେ ଆଶ୍ଚର୍ଯ୍ୟ ହୋଇଗଲେ ପଚାରିଲେ ତୁମମାନଙ୍କୁ ଇଏ ଶାଢ଼ୀ ଦେଲା କିଏ କାରଣ ଏହି ପରସ୍ପରୀଟି ଶାଢୀ ସାଧାରଣତଃ ଆଶ୍ରମର ସ୍ଥାୟୀ ସେବିକାଙ୍କୁ ଅର୍ପଣ କରାଯାଇଥାଏ ସେମାନେ ସମସ୍ତ ଘଟଣା ତାଙ୍କୁ ଖୁସିରେ କହିଥିଲେ ଆଗ କଣ ହୁଏ ଆଶ୍ରମରେ ଯୋଉମାନେ ସାଧକ ସାଧିକା ରୁହନ୍ତି ସେମାନଙ୍କୁ ପୋଷାକ ପତ୍ର ତାଙ୍କୁ ଦିଆଯାଏ ସେଟାକୁ ପ୍ରସ୍ପର ଟିଆ ବୋଲି କୁହାଯାଏ ପରସ୍ପରଟିରେ ଶାଢୀ ଝିଅମାନଙ୍କୁ ଶାଢ଼ୀ ଦିଆଯାଏ ପୁଅମାନଙ୍କୁ ପୋଷଣ ଅନ୍ୟ ତାଙ୍କର ଯେଉଁ ଡ୍ରେସ୍ ଦିଆଯାଏ କିନ୍ତୁ ଏମାନେ ଆଶ୍ରମର ସାଧ ସାଧିକା ନଥିଲେ ନିକଟସ୍ଥ ମାଡ୍ରାସ୍ ମହିଳା ବିଦ୍ୟାଳୟରୁ ଆସିଛନ୍ତି କିନ୍ତୁ ଯେହେତୁ ସମସ୍ତେ ଯାଉଛନ୍ତି ସେ ମଧ୍ୟ ଲାଇନରେ ତାଙ୍କୁ କିଏ ଜଣେ କହିଲେ ସେ ମଧ୍ୟ ଲାଇନରେ ପଳେଇଲେ ଏବଂ ନେଇକି ଆସିଛନ୍ତି ତାଙ୍କୁ ଯିଏ ଗାଇଡ଼ କରିଥିଲେ ସେ ଭାବିଲେ ଏଇଟା ଗୋଟେ ଭୁଲ ହେଲା ନା କାହିଁକିନା ଆଶ୍ରମର ସାଧିକାଙ୍କ ପାଇଁ ପ୍ରସ୍ପରିଟି ରହିଛି କାହିଁକିନା ସେମାନେ ଆଶ୍ରମରେ ରହୁଛନ୍ତି ଦରମାପତ୍ର ତ ଦିଆଯାଏ ନାହିଁ ଆଶ୍ରମର ଯେହେତୁ ସାଧକ ସାଧିକା ତାଙ୍କୁ ତାଙ୍କର ସବୁ ଦାୟିତ୍ୱ ହେଉଛି ଆଶ୍ରମର ତେଣୁ ତାଙ୍କୁ ମିଳେ ଶାଢ଼ୀ ଏମାନେ ଯାଇକି ନେଇ ଆସିଛନ୍ତି ତେଣୁ ଗାଇଡ଼ ଭାବିଲେ ଭୁଲ କ୍ରମେ ସେମାନେ ଏସବୁ ଶାଢ଼ୀ ପାଇପାରିଛନ୍ତି ଏଣୁ ଜଣେ ଛାତ୍ରୀଙ୍କୁ ସାଙ୍ଗରେ ନେଇ ସେ ମାଧବ ପଣ୍ଡିତଙ୍କ ନିକଟକୁ ଗଲେ ମାଧବ ପଣ୍ଡିତ ସବୁ ଶୁଣି କହିଲେ ଥରେ ମା ଯାହା ପ୍ରଦାନ କରନ୍ତି ତାହାକୁ ଆଉ ଫେରାଇ ନିଅନ୍ତି ନାହିଁ ଛାତ୍ରୀମାନେ ସେ ଶାଢ଼ୀ ଗୁଡ଼ିକ ଖୁବ୍ ସ୍ନେହରେ ସାଇତି ରଖିଲେ ଯିଏ କେହି ଶ୍ରୀମା ନିକଟକୁ ଶ୍ରୀମାଙ୍କ ନିକଟକୁ ଯାଆନ୍ତି ଖାଲି ହାତରେ ଫେରନ୍ତି ନାହିଁ ଯତ୍ନ ଏବଂ ଅନୁକମ୍ପା ଉଣେଇଶହ ଚାଳିଶ ମସିହା ମଧ୍ୟଭାଗରେ ଟି ପ୍ରଥମ ଥର ପାଇଁ ଆଶ୍ରମ ଆସିଥିଲେ ତାଙ୍କର ପିଲାମାନେ ଆଶ୍ରମ ବିଦ୍ୟାଳୟରେ ନାମ ଲେଖାଇଥାନ୍ତି ସେତେବେଳେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଛାତ୍ରାବାସର କୌଣସି ବ୍ୟବସ୍ଥା ନଥିଲା दी डोर टयर यावस्थ जो थी छात्र छात्री मान को, को किंतु ताहा प्रस्तुत होतोटी मस आवश्यक है टी गोटे वर्ष पाई पंडीचेरी रिजिल फल पान से देखा चाहिए प्रथम गोटे घर दिगला जो कि बंदोबस्त नाला घर दुआरे अगर गदार भरी होता है ଏପରିକି ସେଥିରେ କଙ୍କଡ଼ା ବିଛା ରହୁଥାନ୍ତି ଟିଙ୍କର ଅବସ୍ଥା ବହୁତ ଖରାପ ହୋଇଗଲା ଓ ତାଙ୍କ ପିଲାମାନଙ୍କ ପାଇଁ ସେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ ତାଙ୍କୁ ତାମିଲ କିମ୍ବା ଇଂରାଜୀ କିଛି ଜଣାନଥାଏ ଖୁବ୍ ଆରାମଦାୟକ ଓ ସବୁ ସୁବିଧା ଥିବା ଘରେ ବହୁ ଦିନ ଧରି ରହିଥିବାରୁ ଏଠାକୁ ଆସି ପରିସ୍ଥିତି ସହ ତାଳ ଦେଇ ଚଳିପାରିଲେ ନାହିଁ ତାଙ୍କ ଘର ଆଗରେ ଅଳିଆ ଗଦାପ ହେଇଛି ଏବଂ ସେଥିରେ କଙ୍କଡ଼ା ବିଛା ବି ରହୁଛନ୍ତି ଆଗରୁ ତାଙ୍କ ଘର ମାନେ ସେ ଯୋଉ ତାଙ୍କ ନିଜ ଘର ବହୁତ ଆରାମଦାୟକ ଘର ଥିଲା କିନ୍ତୁ ଏଠି ଆସି ଏଇ ଅବସ୍ଥାରେ ଚଳିପାରିଲେ ନାହିଁ ତାଙ୍କ ଏଇ ଅବସ୍ଥାରେ ସିଏ ଚଳେଇ ମାନେ ନିଜକୁ ଖାପ ଖୁଆଇବା ଟିକେ କଷ୍ଟ ହେଲା ଦିନେ ଦୁଆରେ ଅଗଣାରେ ଗୋଟେ ସାପ ଦେଖିଲେ ଏହା ତାଙ୍କ ପାଇଁ ଶେଷ ସତର୍କ ଥିଲା ବା ଡରିଗଲେ ଆଉ ସେ ଯାଇ ସମସ୍ତ ଘଟଣା ନଳିନକୁ କହିଲେ ନଳିନ ସବୁ ଶୁଣି ମାଙ୍କ ପାଖକୁ ଯାଇ ଘଟଣାବଳୀ ଜଣାଇଲେ ମା ତାଙ୍କୁ କହିଲେ ସେ ନିଜେ ଯାଇ ଆଖିରେ ସବୁ ଦେଖିକରି ଆସନ୍ତୁ ନଳିନୀଙ୍କୁ ଘରଟିକୁ ପରିଦର୍ଶନ କରି ଶ୍ରୀମାଙ୍କୁ ଜଣାଇଲେ ଯେ ଟି ଏବଂ ତାଙ୍କର ପିଲାମାନେ ସେ ଘରେ ରହିବା ନିମନ୍ତେ ଆଦୌ ଉପଯୁକ୍ତ ନୁହେଁ ଶ୍ରୀମା ସହସା ସେମାନଙ୍କୁ ଅନ୍ୟ ଗୋଟିଏ ଘର ଯେଉଁଠାରେ ପୂର୍ବରୁ ପ୍ରଦ୍ୟୁତ ରହୁଥିଲେ ସେଠାକୁ ପରିବର୍ତ୍ତନ କରିଦେବା ପାଇଁ ନିର୍ଦ୍ଦେଶ ଦେଲେ ଏହି ଘରଟିରେ ବହୁତ କକ୍ଷ ଥାଏ ଏବଂ ଖୁବ୍ ଉପରେ ସିଲିଂ ଦିଆଯାଇଥାଏ ଟି ଏତେ ବଡ଼ ଘର ଦେଖି ପ୍ରଥମେ ଘାବୁରାଇ ଗଲେ କାରଣ ତାହା ଥିଲା ଖୁବ ବଡ଼ ଘର ଏବଂ ତାଙ୍କ ପାଖରେ ଖୁବ୍ କମ୍ ଘରକରଣା ସାମଗ୍ରୀ ଥାଏ କିନ୍ତୁ ମା ସେ ଘରଟିର ଅନ୍ୟାନ୍ୟ କୋଠରୀ ଗୁଡ଼ିକୁ ବିଭିନ୍ନ ସାଧକ ସାଧିକାଙ୍କ ମଧ୍ୟରେ ବାଣ୍ଟି ଦେବାରୁ ଟିଙ୍କର ଏକୁଟିଆ ହୋଇ ରହିବାର ଘର ଚାଲିଗଲା ଟିଙ୍କର ସ୍ୱାମୀ ପଞ୍ଚରୀ ଆସିଲେ ଶ୍ରୀ ମା କେବଳ ମାତ୍ର ଦଶ ହଜାର ଟଙ୍କା ବିନିମୟରେ ସେ ଘରଟିକୁ କିଣିବା ପାଇଁ ଉପଦେଶ ଦେଲେ ଟି ଏଥିରେ ସମ୍ମତ ହୋଇନଥିଲେ ତାଙ୍କର ଆପତ୍ତି ଥିଲା ଯେ ଏତେ ବଡ଼ ଘର ନେଇ କଣ କରିବେ କିନ୍ତୁ ବର୍ତ୍ତମାନ ସେମାନେ ଅନୁଭବ କରୁଛନ୍ତି କାହିଁକି ସେମାନେ ସ୍ତ୍ରୀ ମା'ଙ୍କର ଏଡ଼େ ସୁନ୍ଦର ଉପଦେଶ ଗ୍ରହଣ କରିପାରିଲେ ନାହିଁ ଏହିପରି ଭାବରେ ଅନେକ ବର୍ଷ ଚାଲିଯାଏ ଏହା ମଧ୍ୟରେ ପିଲାମାନେ ବଡ଼ ହୋଇଗଲେଣି ଓ ହଷ୍ଟେଲରେ ରହି ଅଧ୍ୟୟନ କରୁଥାନ୍ତି ଟି ପୁଣି ମା ହେବାକୁ ଯାଉଛନ୍ତି ତାଙ୍କର ମନେ ହେଲା ପିଲାଟିକୁ ଜନ୍ମ ଦେବା ବେଳେ କାଳେ କଣ ହୋଇଯାଇପାରେ ଏଣୁ ଥରେ ତାଙ୍କର ପିଲାମାନଙ୍କୁ ନିଜ ଆଖିରେ ଦେଖିବେ ତାଙ୍କର ସ୍ୱାମୀ ଏତେ ବର୍ଷ ପରେ ପୁନଶ୍ଚ ଏହି ଯୌନ ବ୍ୟାପାର ସମ୍ପୃକ୍ତ ହୋଇପଡ଼ିଥିବାରୁ ତାଙ୍କୁ ଖୁବ୍ ଅପମାନ ବୋଧ ହେଲା ଏଣୁ ସେ ମିଛରେ ତାଙ୍କ ପତ୍ନୀଙ୍କୁ କହିଲେ ଗର୍ଭବତୀ ମହିଳାକୁ ଆଶ୍ରମ ଭିତରକୁ ଦିଆଯାଏ ନାହିଁ ଏଣୁ ତାଙ୍କୁ ମାଡ୍ରାସରେ ରଖାଗଲା ଓ ତାଙ୍କର ପିଲାମାନଙ୍କୁ ମାଡ୍ରାସ୍ ଆଣି ଦେଖା ସାକ୍ଷାତ କରିବାର ବନ୍ଦୋବସ୍ତ କରାଗଲା

ଯାଇ ଶ୍ରୀମାଙ୍କୁ ଦର୍ଶନ କଲେ ସେ କିଛି କହିବା ପୂର୍ବରୁ ଶ୍ରୀମା ପଚାରିଲେ ଟି କେଉଁଠାରେ ସିଏ ଟିକେ ଆଶଙ୍କା ଭରା ସ୍ୱରରେ କହିଲେ ମା ମୁଁ ତାଙ୍କୁ ମାଡ୍ରାସରେ ରଖି ଏଠାକୁ ଆସିଛି ସେ ପିଲାମାନଙ୍କୁ ଦେଖିବାକୁ ଚାହାନ୍ତି ପିଲାମାନେ ଆଶ୍ରମରୁ ରହୁଛନ୍ତି ନା ତାଙ୍କୁ ନେଇକି ଯିବେ ଶ୍ରୀମା ତାଙ୍କୁ ଆଦେଶ ଦେଲେ ତୁମେ ଶୀଘ୍ର ଯାଇ ତାଙ୍କୁ ନେଇ ଆସ ସେ ଶହସା ମାଡ୍ରାସ ଫେରିଆସିଲେ ଏଥିମଧ୍ୟରେ ଟି ତାଙ୍କ ବନ୍ଧୁଙ୍କ ଘରେ ଟିକେ ଘୁମାଇ ବିଶ୍ରାମ ନେଉଥାନ୍ତି ହଠାତ୍ ଘୁଙ୍ଗୁରାର ମଧୁରସ୍ୱର ଶୁଣିବାକୁ ପାଇଲେ ନିଦରୁ ଉଠି ପଡ଼ି ଦେଖନ୍ତି ଶ୍ରୀମା ତାଙ୍କ ସମ୍ମୁଖରେ ଦଣ୍ଡାମାନ ହୋଇ ହସୁଛନ୍ତି ଏହି ଦୃଶ୍ୟଟି ଆସ୍ତେ ଆସ୍ତେ ଉଭାନ ହେଇଗଲା କିନ୍ତୁ ସେଇ ସମୟରେ ତାଙ୍କ ସ୍ଵାମୀ ଘରେ ପହଞ୍ଚି ତାଙ୍କୁ କହିଲେ ଶ୍ରୀମା ତୁମକୁ ଡକାଇଛନ୍ତି ତାମାନେ ଏଇଟା ତାଙ୍କ ମାଡ୍ରାସରେ ମାଡ୍ରାସରେ ସେ ଦେଖୁଛନ୍ତି ଯେ ମା ତାଙ୍କ ସମ୍ମୁଖରେ ଠିଆ ହେଇକି ହସୁଛନ୍ତି କିନ୍ତୁ ଧୀରେ ଧୀରେ ଦେଖିଲେ ସେ ଦୃଶ୍ୟଟି ଆସ୍ତେ ଆସ୍ତେ ଉଭାନ ହେଇଯାଇଛି ଏପଟରେ ତାଙ୍କୁ ମା କହିଛନ୍ତି ଦେଖନ୍ତୁ ଠିକ ଅଛି ଏଇଠି ହଉଛି ଆକ୍ଚୁଆଲି ଯେହେତୁ ମା ତୁମକୁ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ତେଣୁ ତୁମର ଯତ୍ନ ଏବଂ ଯାହା ଦାୟିତ୍ୱ ତୁମର ସମସ୍ତ ଦାୟିତ୍ୱ ସେ ନେଇଯାଇଛନ୍ତି ତେଣୁ ଏପଟରେ ସିଏ ସେଠି ଅସୁବିଧାରେ ଥିବେ କେମିତି ମା ଏଠି ଜାଣିପାରିବେନି ବୋଲି ଭାବୁଛନ୍ତି ପ୍ରାୟତଃ ଆମେ ଭାବୁ ମା କଣ ସବୁ କଥା ଜାଣିଥିବେ ଭାବୁ କିନ୍ତୁ ସେ ତ ଦିବ୍ୟଜନି ସବୁ କଥା ଜାଣିଥାନ୍ତି ଆମ ପାଇଁ ଗୋଟେ ହୁଏ ସମ ଅସୁବିଧା କଣ ହୁଏ ଆମେ ଜାଣିପାରୁନା ମା ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି କାହିଁକି ନା ମା କେତେବେଳେ ମୋ ପାଇଁ କୋଉଟା ଭଲ ସେଇଟା ସେ କରନ୍ତି ଆମେ ସେଇଟା ବୁଝିପାରୁନା ତେଣୁ ଆମେ ଭାବୁ ମା ଆମ ହିସାବରେ ଯଦି ନହେଲା ବେଳେବେଳେ ଭାବୁ ମା ବୋଧେ ଜାଣିନାହାନ୍ତି ଏ ମୋ କଥା କଣ ହେଲା କଣ ନାହିଁ ତେଣୁ ଏମିତି ମନୁଷ୍ୟ ଭିତରେ ଏଇ ପ୍ରକାର ଧାରଣା ଥାଏ ତେଣୁ ଆମକୁ ଟିକେ ଅଧିକରୁ ଅଧିକ ମାଙ୍କ ସହିତ ଏକାତ୍ମ ହେବାକୁ ପଡ଼ିବ ଏବଂ ମା କେମିତି ମୋତେ ପରିଚାଳିତ କରିବେ ସେଥିପାଇଁ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ ଗୋଟିଏ ସମୟର କଥା ଦିନେ ଚାରି ଘଣ୍ଟା ସମୟରେ ଶ୍ରୀମା ଉତ୍ତର ପଟ ବାଲକୋନିକୁ ଆସନ୍ତି ଶ୍ରୀ ମାଙ୍କ ସଙ୍ଗରେ ନଈନ ମଧ୍ୟ ଥାଆନ୍ତି ଏହି ସମୟରେ ଦର୍ଶନ ପାଇଁ ଆଶ୍ରମର ଗୋରୁ ଗାଈ ମାନଙ୍କୁ ଅଣାଯାଇ ବାଲକୋନୀ ତଳ ରାସ୍ତାରେ ଠିଆ କରାଯାଏ ମାଆ ଯେଉଁଠାକୁ ଯାଆନ୍ତି ସେଠାରେ ତାଙ୍କର ସନ୍ତାନମାନେ ରୁଣ୍ଡ ହୋଇଯାଆନ୍ତି ଟି ଥରେ ପଣ୍ଡିଚେରି ଦର୍ଶନ ଆସି ତାଙ୍କର ନବଜାତ ଛୋଟ ଛି ଛୋଟ ଝିଅଟିକୁ କୋଳରେ ଧରି ସେଇ ଦର୍ଶନ ସମୟରେ ସେଠାରେ ଉପସ୍ଥିତ ରୁହନ୍ତି ଯଦି ଛୋଟ ପିଲାଟି କେବେ କାନ୍ଦି ପକାଏ ଶ୍ରୀମା ନଳିନୀକୁ ପଚାରନ୍ତି କିଏ କାନ୍ଦୁଛି ନଳିନ ଉତ୍ତରଦିନି ମାଆ ଟିଙ୍କର ଛୋଟ ଛୁଆଟି କାନ୍ଦୁଛି ଏହା ଶୁଣି ମାଆ କୁହନ୍ତି ତାଙ୍କୁ ବାଲକୋନୀ ତଳକୁ ଡକାଇ ବୁଝ କାହିଁକି ପିଲାଟି କାନ୍ଦୁଛି ନଳିନୀ ଟିଙ୍କୁ ଡକାଇ ସବୁ କଥା ବୁଝି ଶ୍ରୀମାଙ୍କୁ ଜଣାଇ ଦିଅନ୍ତି ହଁ ଏଇଠି ଗୋରୁ ଗାଈ ମାନଙ୍କୁ ଆଣି ଠିଆ କରନ୍ତି ଇଭିନ୍ ପରିବା ଡାଇନିଂରେ ଯୋଉ ପରିବା ଆସେ ସେ ସବୁ ଆସେ ମା ଦର୍ଶନ କରନ୍ତି ମା ସବୁ ପରିବାକୁ ଦେଖନ୍ତି ତାପରେ ସେ ଯାଏ ରୋଷେଇ ହେବା ପାଇଁ ବାହାରକୁ ଯିବା ସମ୍ବନ୍ଧରେ ଏକ୍ସଙ୍କର ଆଶ୍ରମ ସହିତ ଖୁବ ଗଭୀର ସମ୍ପର୍କ ଥରେ ସେ ଗୋଟିଏ ଘର କିଣିଲେ ସେ ଭଦ୍ର ମହିଳା ବାଙ୍ଗାଲୋର ଯିବାକୁ ଚାହିଁଲେ କିନ୍ତୁ ଜଣେ ଗାଡ଼ି ଚାଳକ ପାଇପାରିଲେ ନାହିଁ त भाइको नाम भिसिजे आश्रम र स्थायी बासिन्दा साधक भौणी त गाडी चलाई चल बाङ्गा जा अनुरोध कते सि मानुमति बिना जाइपारे नै बो रोकठक मना गरिदेले जे तुसे से आश्रम रहे कि महा नपारि मानुमति नदेबे तपाईँ मि नै बोली सि सिधासँग रोकठक मना गरिदे भौणी जे भाइ आश्रम र बासिन्दा ତେଣୁ ଭାଇ ମନା କରୁଛନ୍ତି ମୁଁ ମାଙ୍କର ଅନୁମତି ନହେଲେ ଯିବି ନାହିଁ ମାଙ୍କୁ ଯାଇ ଅନୁମତି ମାଗିବାରୁ ମା ଉତ୍ତର ଦେଇଥିଲେ ଏହି କାମଟି ଯଦି ତୁମ ନିଜର ହୋଇଥାନ୍ତା ମୁଁ ସହସା ମନେ ମନା କରିଦେଇଥାନ୍ତି ବୁଝି ହେଲା ସେ କହୁଛନ୍ତି ଏଇ କାମଟି ଯଦି ତୁମ ନିଜର ହେଇଥାନ୍ତା ମାନେ ତାଙ୍କୁ ଯଦି ନିଜକୁ ଯିବାକୁ ପଡିଥାନ୍ତା ବାହାରକୁ ଆଶ୍ରମ ବାହାରକୁ ମା କହୁଛନ୍ତି ତାହେଲେ ମୁଁ ମନା କରିଥାନ୍ତି ତମକୁ ଆଶ୍ରମ ବାହାରକୁ ଯିବାକୁ କିନ୍ତୁ ଯେହେତୁ ଭଉଣୀକୁ ଛାଡ଼ିବାକୁ ଅଛି ତେଣୁ ମା କହିଲେ କିନ୍ତୁ ଯେହେତୁ ଏହା ତୁମ ଭଉଣୀଙ୍କର ମୁଁ କଣ କହିବି ଜାଣିପାରୁନି ସେ ଖୁବ୍ ଭଦ୍ର ଓ ମୋତେ ଏତେ ସାହାଯ୍ୟ କରିଛନ୍ତି ତାଙ୍କୁ ନାହିଁ କରିବା ମୋ ପକ୍ଷରେ କଷ୍ଟକର କଥା ଭି କିନ୍ତୁ ନ ଛଡ଼ ବନ୍ଧା ମାନେ ମା ଏଇଠି ସିଧାସଳଖ ହଁ ନା କିଛି କହି ନାହାନ୍ତି ନା ଶ୍ରୀମାଙ୍କର ନିର୍ଦ୍ଦିଷ୍ଟ ମତାମତ ପ୍ରାର୍ଥନା କଲେ ଶ୍ରୀମା ପୁନଶ୍ଚ କହିଲେ ନା ମୁଁ କିଛି ଉତ୍ତର ଦେଇପାରିବି ନାହିଁ ମା ହଁ ନା ହଁ କିମ୍ବା ନା କହୁନାହାନ୍ତି କହୁଛନ୍ତି ତାଙ୍କ କଥା ହେଇଥିଲେ ମନା କରିଥାନ୍ତେ ଭଉଣୀ କଥା ଏବଂ ସେ ବି ତେଣୁ ହଁ କିମ୍ବା ନା କିଛି କହିପାରୁନାହାନ୍ତି କହୁନାହାନ୍ତିନୁ ସେ ଉତ୍ତର ଦେଉନାହାନ୍ତି ମୁଁ ତୁମକୁ ଏହି ଫୁଲ ଦେଉଅଛି ଫୁଲକୁ ରଖି ଗୋଟିଏ କାନ୍ଥ ଆଡ଼କୁ ମୁହଁ କରି ଧ୍ୟାନ କରିବ ଏହାପରେ ଭିତରୁ ଯେଉଁ ଉତ୍ତର ଆସିବ ତାହା ହିଁ କରିବ ମା ତାଙ୍କୁ ଗୋଟେ ଫୁଲ ଦେଲେ କେଉଁ ଫୁଲ ଦେଲେ ଆଉ ଲେଖା ହେଇନି ନା ମୁଁ ତୁମକୁ ଏଇ ଫୁଲ ଦେଉଛି ମା ଗୋଟେ ଫୁଲ ଦେଲେ କହିଲେ ଫୁଲକୁ ରଖିବ କାନ୍ଥ ଆଡ଼କୁ ମୁହଁ କରି ଧ୍ୟାନ କରିବ ଆଉ ତୁମ ଭିତରୁ ଯେଉଁ ପ୍ରେରଣା ଆସିବ ଯେଉଁ ଉତ୍ତର ଆସିବ ତାହା ତମେ କରିବ ଭି ମନେ ମନେ ଭାବିଲେ ଏଇ ଧ୍ୟାନ କାରବାର ଏଇ ଧ୍ୟାନ କାରବାର ବହୁ କଷ୍ଟସାଧ୍ୟ କାମ ତେଣୁ ସେ ବାଙ୍ଗାଲୋର ନ ଯିବା ପାଇଁ ସ୍ଥିର କରି ତାଙ୍କ ଭଉଣୀକୁ ଯାଇ ସିଧା ମନା କରିଦେଇ ଆସିଲେ କାହିଁକି ସେ ଭାବିଲେ ହୁଏତ ସେ ଭାବିଲେ ଯେ କାହିଁକି ଏ ବସିବି ଧ୍ୟାନ କରିବି ମା ଯଦି ଯିବାର ଥିବ ମା ତ କହିଥାନ୍ତେ ସିଧାସଳଖ ଯା ବୋଲି ମା ଯେହେତୁ କହି ନାହାନ୍ତି ତେଣୁ କାହିଁକି ଧ୍ୟାନ କରିବି ଉତ୍ତର ଭିତରୁ ଉତ୍ତର କଣ ଆସିବ ନ ଆସିବ ଦେ ମନା କରିଦେଲେ ଗଲା ଆଉ ତେଣୁ ସେ ଯାଇକି ତା ଭଉଣୀକୁ ମନା କରିଦେଲେ ଭଉଣୀ ତାଙ୍କୁ ପୁଣି କହିଲେ ମାତ୍ର ଦୁଇଟି ଦିନ ପାଇଁ ମାଙ୍କର ଅନୁମତି ଆଣ ଭି ସ୍ପଷ୍ଟ ମନା କରିଦେଲେ ଏକ୍ସ କହିଲେ ତେବେ ଠିକ ଅଛି ତୁମେ ଯଦି ମାଙ୍କୁ ପଚାରିବାକୁ ଯିବ ନାହିଁ ମୁଁ ଯାଇ ମାଆଙ୍କର ଅନୁମତି ନେଇ ଆସିବି ଏକ୍ସ ଯାଇ ଶ୍ରୀମାଙ୍କୁ ଅନୁରୋଧ କଲେ ମା ମୋର ଡ୍ରାଇଭର ନାହିଁ ଭିଙ୍କୁ ଅନୁମତି ପ୍ରଦାନ କଲେ ସେ ଗାଡ଼ି ଚଳାଇ ବାଙ୍ଗାଲୋର ଯାଇ ଫେରିଆସିବ ଶ୍ରୀମା ପଚାରିଲେ ତୁମର କେତେ ଦିନ ପାଇଁ ଦରକାର ଏକ୍ସ କହିଥିଲେ ମା ମାତ୍ର ସାତ ଦିନ ପାଇଁ ଦରକାର ଶ୍ରୀମା କହି ଉଠିଲେ ସାତ ଦିନ ନା ମା ମାତ୍ର ଚାରି ଦିନ ପାଇଁ ଅନୁମତି ପ୍ରଦାନ ମା ସେ କହୁଛି ନା ମା ମାତ୍ର ଚାରି ଦିନ ପାଇଁ ଅନୁମତି ପ୍ରଦାନ କରନ୍ତୁ ଏକ୍ସ କହିଥିଲେ ଶ୍ରୀମା ମଧୁର ଗଳାରେ ଉତ୍ତର ଦେଲେ ଆଚ୍ଛା ବି ଚାରି ଦିନ ପାଇଁ ଯାଇପାରନ୍ତି ଗୋଟିଏ କଥା କୌତୁହପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବା କଥା ସେ ବାଙ୍ଗାଲୋର ପହଞ୍ଚିଲା ପରେ ତାଙ୍କର ସବୁ କାମ ଏପରି ସହଜ ଓ ସାବଲୀଳ ଢଙ୍ଗରେ ଶେଷ ହୋଇଗଲା ଯେ ସେ ଚାରି ଦିନ ପରିବର୍ତ୍ତେ ମାତ୍ର ଦୁଇ ଦିନ ରହି ଫେରି ଆସିଥିଲେ ଦେଖନ୍ତୁ ଯୋଉମାନେ ମାଙ୍କୁ ଗ୍ରହଣ କରିଛନ୍ତି ଦିବ୍ୟଜନ ଭାବରେ ତେଣୁ ସେମାନେ ଆଶ୍ରମ ଛାଡ଼ି କୁଆଡ଼େ ଯିବା ପାଇଁ ସେମାନେ ନିଜେ ବି ଚାହାନ୍ତି ନାହିଁ ମାଆ ତ ଚାହାନ୍ତି ନାହିଁ କାହିଁକିନା ଆଶ୍ରମର ଯୋଉ ସୁରକ୍ଷିତ ପରିବେଶ ଭିତରେ ଅଛନ୍ତି ମାଙ୍କ ପାଖରେ ଅଛନ୍ତି ମାଙ୍କର ସ୍ଥୂଳ ସାନିଧ୍ୟର ଯୋଉ ତାକୁ ଆମେ ଖାଲି ସୁଯୋଗ ତ କହିବାନି ସେଟା ଗୋଟେ ବଡ଼ କୃପା ତେଣୁ ସେ କୃପାକୁ ହାତ ଛଡ଼ା କରି ଜଣେ ଯାଇ ବାହାରକୁ ଯିବ ବାହାର ପରିବେଶ ବାହାର ଶକ୍ତିର ହାତରେ যা বি হলে সে পরে যাব না তখন যার সাধক সে প্রায় মনে করান যা চাই এটি তো মা যেত যেহেতু নিজে হ না কৌ না সে তাঁক রোক ঠোক মনে করে দে যা কোর্ট করে কিন্তু তাপরে মা যেত যাই কৌ কে সাত দিন তাপরে চার দিন কথা ছণ্ডলে কিন্তু মা এমিটি ব্যবস্থা করলে দিদিন ভিতরে কাম সারিগেলা এবং সে ফেরি ତେଣୁ ଆମେ ପ୍ରାର୍ଥନା କରିବା ସବୁ ସମୟରେ ନିଷ୍ଠାପର ଭାବରେ ମାଙ୍କୁ ଆହ୍ବାନ କରିବା ଯେ ମା ତୁମେ ମୋତେ ମୋର ଅନ୍ତରରେ ରହିବ ପରିଚାଳନା କର ମା ଯଦି ମୋତେ ପରିଚାଳନା ପରିଚାଳିତ କରିବେ ତେବେ ଆଉ କଣ ଦରକାର ଆଉ କି ଦରକାର ନାହିଁ ଯାହା ଦରକାର ସିଏ ତାଙ୍କର ବୁଝିବେ ମାଙ୍କୁ ଡାକିବା 妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈